ଗାଁରେ ଅପହଞ୍ଚ ଆବାସ ଝାଟି ମାଟିର ଘରେ ଦିନ କାଟୁଛନ୍ତି ଦୁର୍ଗମବାସୀ। ଏମ୍ଭି 66 ଗ୍ରାମର ବାପା ମା ଛେଉଣ୍ଡ ଦିବ୍ୟାଙ୍ଗ ଚନ୍ଦ୍ରିକା ବାଇନ, ତାଙ୍କ ମା ସୁଲତା ବାଇନଙ୍କ ନାଁରେ 2021 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଆସିଥିବା ବେଳେ ଘର ଦିଆଯାଇନଥିଲା। ପରେ ସୁଲତାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଶ୍ୟାମଲ ବାଇନଙ୍କ ନାଁରେ ଆବାସ ଲିଷ୍ଟରେ ନାମ ସଂଯୋଗ ହେଲା, ମାତ୍ର ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। କିନ୍ତୁ ମିଳିଲାନି ଆବାସ, ଫଳରେ ଏବେ ଝାଟି ମାଟି ଘରେ ଦିନ କାଟୁଛନ୍ତି ଚନ୍ଦ୍ରିକା। ମା ନାଁରେ ଘରଟି ଆସିଥିଲା, ହେଲେ ସେ ଘରଟିଏ ବନାଇବା ପୂର୍ବରୁ ଡେଥ୍ ହୋଇଗଲା। ଆଉ ତାଙ୍କ ମରିଯିବା ପରେ ବାପାଙ୍କ ନାଁରେ ଆସିଲା ଘରଟିଏ, ହେଲେ ବାପା ମଧ୍ୟ ଘରଟିଏ ବନେଇ ପାରିଲା ନାହିଁ, ସିଏ ବି ଡେଥ୍ ହୋଇଗଲା। ତାପରେ ମୋ ନାଁରେ ଘରଟିଏ ଆସିଲା, ହେଲେ GRS ଆଉ ସରପଞ୍ଚ ସମସ୍ତେ କହିଲା ତୁମ ଘରଟିଏ ଦିଆଯିବ। ଆମକୁ ଏମିତି ଆଶା ଦେଇକି ରଖିଲେ, ହେଲେ ଲାଷ୍ଟ ମୋମେଣ୍ଟରେ ନାଇକି ସେ ଘରଟି ଆମକୁ ମିଳିଲା ନାହିଁ। କାଲିମେଳା ବ୍ଲକକୁ 6164 ଘର ଆସିଥିବା ବେଳେ ଗୁମ୍ଫାଗୁଣ୍ଡା ପଞ୍ଚାୟତକୁ ଆସିଛି 296 ଘର। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନକୁ ନେଇ ଆରମ୍ଭ ହୋଇଛି ରାଜନୀତି, ଫଳରେ ଆଜି ବି ଅନେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ଆମର ଏଟା ଘର ନାହିଁ, ତାଲପତାରେ 6, ଟାଲିରେ 6, ଝିଲ୍ଲି ଦିଅ 6। ଆମର ଘରେ ସାପ ସବୁ ଆସିଛି, ଛେଲେମେଣି ଥାକତେ ଅନେକ ଅସୁବିଧା। ମୋର ଏଟା ଘର ଲାଗୁ 2-3 ବାର ଜମା ଦେଇଛି, ଲିଷ୍ଟ ମୋର ନାମ ଆସି ନାହିଁ। ଆମର ଘର ବର୍ଷେଟିଏ ହେଲା ବେଲେ ଭାଙ୍ଗି କାନ୍ଥ ପଡ଼ିଗଲେ, ସରପଞ୍ଚ RI ଆସିକରି ଆମର ଚେକ୍ କଲେ ବି ଫଟୋ କରିନେଲେ, ହେଲେ ଆମର ଆଉ କିଛି ସହାୟତା ମିଳେ ନାହିଁ। ବୋଲେ ଆମେ ଯୋଡ଼ି ସାଙ୍ଗରେ ରହୁଛୁ, ହେଲେ ଆମର ବହୁତ ଅସୁବିଧା ହେଉଛି। ସେମାନେ ପଟା ମାଗୁଛନ୍ତି, କହୁଛନ୍ତି ପଟା ଦିଅ, ତାଙ୍କୁ ସଢ଼ାଇନି। ଆମେ ତ ସେ ସରପଞ୍ଚ ପିଓକୁ ଜଣାଇଥିଲି, ସେମାନେ କହୁଥିଲେ ଯେ ସେ କଲେକ୍ଟର ସେ ପଠାଇଛି, ସେଠି ରିପୋର୍ଟ ଆସିଲେ ସେମାନଙ୍କୁ ଦିଆହବ। ସରକାର ଦୁର୍ଗମ ଅଞ୍ଚଳ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ମାତ୍ର ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହା ଅପହଞ୍ଚ। କାଲି ମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।